ଲୋକଙ୍କର ଯୋଉ ସମସ୍ୟା ରହିଛି, ଯେତିକି ବିଷ୍ଣୁ ଦାସ କରିଥିଲେ ସେ ଅଧୁରା ଯୋଉ ଅଧା ରହିଯାଇଛି, ଅଧା ରହିଯାଇଛି ଯେତିକି କାର୍ଯ୍ୟ, ତାକୁ ବିଜୟ ଶଙ୍କର ନିଶ୍ଚିତ ଭାବରେ ସଫଳ କରିବେ, ଇଏ ବିଶ୍ୱାସ ଆମର ରହିଛି। ତେଣୁ ଆପଣ ଏ କଥାକୁ ଆମେ ଯାହା ଚିନ୍ତା କରୁଛୁ, ଯେତିକି ଉନ୍ନତି ହୋଇଛି ଦୀର୍ଘ 30 ବର୍ଷ ଭିତରେ, ଆଉ ଜଷ୍ଟ ଯେତିକି ଅଳ୍ପ ରହିଛି, ନିଶ୍ଚିତ ଭାବରେ ତାଠାରୁ ଅଧିକା ସଫଳ ରୂପାୟନ ହେବ, ଏଇଟା ଆମର ଚିନ୍ତାଧାରା। ତେଣୁ ସାରା ଓଡ଼ିଶାରେ ପରିଚିତ ଯେଉଁ ଲୋକପ୍ରିୟତା ସୃଷ୍ଟି କରିଥିଲେ, ବର୍ତ୍ତମାନ ତାଙ୍କର ସେଇ ପରିଚୟ ଆଜି ତାଙ୍କର ସୁପୁତ୍ର ବିଜୟ ଶଙ୍କର ଦାସ ବହୁ ବ୍ୟବଧାନ ଭୋଟରେ, ବିଷ୍ଣୁ ଦାସ ଯେଉଁ 42,000 ଭୋଟରେ ଜିତିଲେ, ଆମେ ବର୍ତ୍ତମାନ କର୍ମୀ ଉତ୍ସାହିତ ହୋଇ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ନେଇ ସେଇ ଶଙ୍ଖ ଚିହ୍ନକୁ ବିଜୁ ଜନତା ଦଳକୁ ଆଗେଇ ନେବେ। 50-60 ହଜାର ଭୋଟ ଭିତରେ ବିଜୟ ଶଙ୍କର ଦାସ ଜଣେ ଯୁବ ନେତୃତ୍ୱ, ଏବଂ ସେ 4-5 ବର୍ଷ ହେବ ଏଇ ବିଜୁ ଜନତା ଦଳ ପାଇଁ ବହୁତ, ତାଙ୍କ ବାପା ବଞ୍ଚିତ ହେବା ଅବସ୍ଥାରେ ବହୁତ ଲୋକଙ୍କ ପାଖରେ ଭେଟି ସୁଖ ଦୁଃଖର ସାଥୀ ଏବଂ ଅସୁବିଧା ସୁବିଧାରେ ସାହାଯ୍ୟ କରିଥିଲେ। ତେଣୁକରି ବିଜୟ ଶଙ୍କର ଦାସ ଯୁବ ନେତୃତ୍ୱ ହିସାବରେ ବହୁତ ଲୋକପ୍ରିୟ ଥିଲେ, ଏବଂ ସେ 50-60 ହଜାର ବ୍ୟବଧାନରେ ଜିତିବା ପାଇଁ କର୍ମୀ ଉତ୍ସାହ ଅଛନ୍ତି ଏବଂ ଜିତିବେ।